मॉर्निंग स्टूडेंट्स मैसेल सुमित्रा प्रधान टीचर ऑफ स्टैंडर्ड सिक्स तो चल पाने आज तुम ओडिया चैप्टर नंबर टू को पढ़वा तो पढ़ा पूर्व प्रथम आम विद्यालय विषय किसी आलोचना करवा तो विद्यालय प्रथम क्या कहा जाए जानवा ठीक अच्छे विद्याजुक्तक आलय होद्यालय जो गृह आम कौन विद्यालाभ कर शिक्षा लाभ करें विद्यालय बोली परिगणित करिथांती ठीक अच्छे तो जो कौन थाए एबेकार शिक्षादान किपर भाव ना एक आबद्ध क्षेत्र भितर अनुष्ठित शिक्षादान को आम कौन कहते ना विद्यालय कौन ठीक अच्छे जो कौन बेंच चेयर डेस्क आदि आसबावपत्र थाए कौन कलापटा थाए जहा जरिया कौन शिक्षक शिक्षादान छात्र माने कौन ताको विद्या को ग्रहण करिथांती किंतु पूर्व काल रे किपर शिक्षा लाभ से करूँ कि पूर्व काल रे से माने गुरु शिष्य संपर्क कौन थिला ना प्रकृति कूल रे गढ़ी उठुला से मानकर कौनसी विद्यालय नथिला से माने कौन करूँ ना से प्रकृति कूल रे अर्थात से गच्छ मूल रे कौन करूँ बसी गुरु ठारु शिक्षा लाभ करूँ गुरु जहाँ उपदेश देते से गुड़ी कौन शिष्य मैंने अक्षरे अक्षरे पालन करुले शुणी श्रोता भाव शिष्य मैंने कौन करूँ प्रति कथा को ग्रहण करुले प्रकृति कोल से माने विद्याजन करुले ठीक अच्छे तो से ही वन विद्यालय कथा आलोचना कला बेले कौन ना पंडित गोपबंधु उत्कलमणि गोपबंधु दास से ही सत्यवादी वन विद्यालय कथा मन को आसी थाए तो गोपबंधु दास 1909 सत्यवादी वन विद्यालय पूरी जिलार साक्षी गोपाल ठारे कौन प्रतिष्ठा करिथिले सेठारे कौन करिथिले ना सेठा एक वन विद्यालय थिला जेउठरे कि से कौन करिथिले आचार्य हरिहर नीलकंठ दास एवं कौन गोदावरी सम्मिश्र आदि शिक्षक को सेठारे कौन करिथिले ना नियुक्ति करिथिले शिक्षा एक शांति परिवेश रे अनुष्ठित होता से भाव शांति निकेतन ठारे कौन एमती वन विद्यालय से माने शिक्षा लाभ करुले जहाँकि तार प्रतिष्ठाता किए थे रवींद्रनाथ ठाकुर 1901 कौन शांति निकेतन प्रतिष्ठा करते ठीक अच्छे तो से शांति निकेतन कौन है परवर्ती पर्यायर विश्वभारती नाम यूनिवर्सिटी नाम कौन नामित है ठीक अच्छे तो से शांति निकेतन को नहीं आज तुम द्वितीय चैप्टर आरंभ करवा ठीक अच्छे तो तुम टॉपिक आज कौन है शांति निकेतन ठीक अच्छे तो देखिबा ये शांति निकेतन को किए लिखी ना शरत मुखर्जी ठीक अच्छे तो यार लेखक शरत मुखर्जी से थिले सबुज जुगर कवि सबुज जुगर कवि बा लेखक ठीक अच्छे कारण से बहुत प्रबंध व्यतीत बहुत काव्य गल्प नाटक उपन्यास आदि रचना करिथिले ठीक अच्छे तो ये शांति निकेतन कौन रवींद्रनाथ प्रसिद्ध कौन प्रसिद्ध शांति निकेतन उपरे रचित ठीक अच्छे तो यठार शरत चंद्र मुखर्जी कौन करना रवींद्रनाथ ठाकुर कौन शांति निकेतन को प्रबंधे स्थानित करपरी भाव कौन पुरी जिलार साक्षी गोपाल ठारे गोपबंधुंकर वन विद्यालय प्रतिष्ठा करा जाइथिला एवं सेठारे जेपरी गुरु शिष्य संपर्क गढ़ी उठी थिला
ସେଇଭଳି ଭାବରେ କ'ଣ ନା ପଶ୍ଚିମବଙ୍ଗରେ ଥିବା ବୀରଭୂମି ଜିଲ୍ଲାରେ କ'ଣ ଥିଲା ନା ଏଇ ଶାନ୍ତିନିକେତନ ଅବସ୍ଥିତ ଥିଲା, ଯେଉଁଠାରେ ରବୀନ୍ଦ୍ରନାଥ ଠାକୁର କ'ଣ କରୁଥିଲେ ଗଛ ଛାୟା ତଳେ ଏକ ମଣ୍ଡପ ଉପରେ ବସି କ'ଣ କରୁଥିଲେ ନା ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଲାଭ କରୁଥିଲେ, ଏବଂ ତାଙ୍କର ଯେଉଁଟାକି ପ୍ରାର୍ଥନା ଥିଲା କ'ଣ ଗୀତ ଆକାରରେ ବୋଲୁଥିଲେ ଆମା ଦେର୍ ଶାନ୍ତିନିକେତନ, ସେମାନେ କ'ଣ କରୁଥିଲେ ତାକୁ ଗାନ କରୁଥିଲେ, ଠିକ୍ ଅଛି। ତ ସେଠାରେ ମଧ୍ୟ ବହୁ ପର୍ବପର୍ବାଣି ସେମାନେ ପାଳନ କରୁଥିଲେ, ଠିକ୍ ଅଛି। ତ ଏବେକାର ପର୍ବପର୍ବାଣିରେ ଯେପରି ଭାବରେ ଆମେ ପିଠାପଣା ଇତ୍ୟାଦି କରି ଘରେ କ'ଣ ପୂଜାପାଠ କରୁଥିଲେ, ସେଇଭଳି ଭାବରେ ମଧ୍ୟ ଶାନ୍ତିନିକେତନ ଠାରେ ମଧ୍ୟ କ'ଣ ହେଉଥିଲା ନା ପୂଜାବ୍ରତ ଅନୁଷ୍ଠିତ କରୁଥିଲେ, ଏବଂ କ'ଣ କରୁଥିଲେ ବିଭିନ୍ନ ପିଠାର ଆୟୋଜନ ମଧ୍ୟ କରୁଥିଲେ, ଏବଂ ଯାନିଯାତ୍ରାରେ ମଧ୍ୟ ସେମାନେ ଭାଗ ନେଉଥିଲେ, ଠିକ୍ ଅଛି। ତ ଯାନିଯାତ୍ରାରେ କ'ଣ କରୁଥିଲେ ନା ସେମାନେ ହାତ ତିଆରି କଣ୍ଢେଇ ଏବଂ ଚିତ୍ର ଅଙ୍କନ କରି କ'ଣ କରୁଥିଲେ ତାକୁ ଯାନିଯାତ୍ରାର ମହୋତ୍ସବରେ ଦେଖାଉଥିଲେ। ତ ଦେଖିବା ପ୍ରଥମେ ଏଠି କ'ଣ ଲେଖା ହେଇଛି, ଠିକ୍ ଅଛି। ଶରତ ଚନ୍ଦ୍ର ମୁଖାର୍ଜୀ ଶାନ୍ତିନିକେତନ ଯାଇଛନ୍ତି, ଏବଂ ତାଙ୍କ ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରତିଟି କାର୍ଯ୍ୟକୁ ଅବଲୋକନ କରି ତାଙ୍କ ପ୍ରବନ୍ଧରେ ସ୍ଥାନିତ କରିଛନ୍ତି। ଏବେ ଦେଖିବା, ଠିକ୍ ଅଛି, ସାକ୍ଷୀ ଗୋପାଳ ମନ୍ଦିର ପାଖରେ କ'ଣ ଛୁରିଆନା ବଗିଚାରେ ଗୋଟିଏ ସ୍କୁଲ ଥିଲା, ସେଠି ପିଲାଏ ଗଛ ଛାଇରେ ଭୂମି ଉପରେ ବସି ପାଠ ପଢ଼ୁଥିଲେ, ତାର ନାଁ ଥିଲା ବନ ବିଦ୍ୟାଳୟ। ସେ ସ୍କୁଲକୁ ଆମ ଦେଶର ବଡ଼ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଗଢ଼ିଥିଲେ। ସେ ସ୍କୁଲର ଏମିତି ନାଁ ହେଇଥିଲା ଯେ ତାକୁ ଦେଖିବା ପାଇଁ ଦେଶ ବିଦେଶରୁ କେତେ ବଡ଼ ବଡ଼ ଲୋକ ଆସୁଥିଲେ। ସେମିତି ଗୋଟେ ସ୍କୁଲ ଥିଲା ବଙ୍ଗ ଦେଶର ବୀରଭୂମି ଜିଲ୍ଲାରେ, ତାର ନାଁ ହେଉଛି ଶାନ୍ତିନିକେତନ। ତାକୁ ଗଢ଼ିଥିଲେ କିଏ, କବି ରବୀନ୍ଦ୍ରନାଥ ଠାକୁର। ସେଠି ବି ସେମିତି ଗଛ ମୂଳେ ବସି ପିଲାଏ ପାଠ ପଢ଼ୁଥିଲେ। ଟେବୁଲ ନାହିଁ, କୁର୍ସି ନାହିଁ, ବେଞ୍ଚ ନାହିଁ କି ଡେସ୍କ ନାହିଁ, କ'ଣ ଥିଲା ସମସ୍ତେ ବସିଥାନ୍ତି ଭୂଇଁ ଉପରେ ଛପା ପକେଇ। ତାକୁ ଦେଖିବା ପାଇଁ ଦେଶ ବିଦେଶର କେତେ ଲୋକ ଆସୁଥାନ୍ତି। ଆଜକୁ 50 ବର୍ଷ ହେଲାଣି ସେଇ ଶାନ୍ତିନିକେତନ ଥାଏ ଗୋଟିଏ କ'ଣ ମାଟିର ବେଦୀ ଦେଖିବା ପାଇଁ ମୋର ଖୁବ୍ ମନ ବଳିଲା। କିଏ କହୁଛନ୍ତି ନା ଶରତ ଚନ୍ଦ୍ର ମୁଖାର୍ଜୀ। ହଠାତ୍ ଦିନେ ଯାଇ ସେଠାରେ ପହଞ୍ଚିଗଲି, ସେତେବେଳକୁ ଭୋର ହୋଇଗଲାଣି, ତଥାପି ସୂର୍ଯ୍ୟ ଉଠିନଥାନ୍ତି, ଚାରିଆଡ଼େ କ'ଣ ଧୂ ଧୂ ମେଲା ପଡ଼ିଆ, ମଝିରେ ମଝିରେ ସାମାନ୍ୟ କେତୋଟି ଘର ଆଉ ଅନେକ ବଡ଼ ସାନ ଗଛ, ଦୂରରୁ ଦେଖିଲେ ଜାଗାଟି ଗୋଟିଏ କୁଞ୍ଜବନ ଭଳି ଦେଖାଯାଉଥାଏ, ଠିକ୍ ଅଛି। ଗଛ ବୃକ୍ଷରେ ଚଢ଼େଇଡ଼ାକ ବନ୍ଦ ହୋଇନଥାଏ। ମୁଁ ଦେଖିଲି ଯେ ତଳେ ସାନ ପିଲା ଗୀତ ଗାଇ ଆମ୍ବ ବଗିଚାରେ ଏଣେ ତେଣେ ବୁଲୁଛନ୍ତି। ତ ଗୀତଟି କ'ଣ ହେଉଛି ନା ଆମା ଦେର୍ ଶାନ୍ତିନିକେତନ, ଠିକ୍ ଅଛି। ତ ନାଚି କୁଦି ପିଲାଏ କେତେବେଳେ ଯାଇ ବାରମ୍ବାର ଏଇ ଗୀତଟିକୁ ଗାଇଲେ, ମୁଁ ସେମାନଙ୍କ ଭିତରୁ ଜଣଙ୍କୁ ପଚାରି ବୁଝିଲି ଯେ ପ୍ରତିଦିନ ସକାଳୁ ସେମାନେ ଆଗ ଏଇ ଗୀତଟି ଗାଇ ଗାଇ ଚାରିଆଡ଼େ ବୁଲନ୍ତି, ତାପରେ ଯାଇ ତାଙ୍କର ସ୍କୁଲ ବସେ, ଲେଖାପଢ଼ା ଆରମ୍ଭ ହୁଏ। ଏ ତ ଭାରି ମଜାର କଥା। ଆମର ଯେମିତି ଗାଁ ମାନଙ୍କରେ ରଜ ପର୍ବ, ଦୋଳ ପୂର୍ଣ୍ଣିମା ଇତ୍ୟାଦି ହୁଏ, ଶାନ୍ତିନିକେତନରେ ସେମିତି ପୌଷ ପର୍ବ ହୁଏ। ସେଦିନ ଥିଲା ପୌଷ ପର୍ବର ପ୍ରଥମ ଦିନ, ତେଣୁ ସ୍କୁଲ ବନ୍ଦ ଥାଏ। ଆମ ଗାଁରେ ଯେମିତି ପିଲାଏ ପହିଲି ରଜ ଦିନ ପୋଡ଼ପିଠା ଖାଆନ୍ତି, ସେହିଦିନ ଶାନ୍ତିନିକେତନର ପିଲାଏ ପୁଷ ପିଠା ସକାଳେ ଜଳଖିଆ କଲେ, ଆଉ କ'ଣ ଧାଡ଼ି ବାନ୍ଧି ପିଲାମାନେ ଗଛ ମୂଳେ ବସିଗଲେ। ସେମାନଙ୍କ ହାତରେ ଦୁଇଟି ବଡ଼ ବଡ଼ ପିଲା ଗୋଟିଏ ଲେଖାଏଁ ଶାଳପତ୍ର ଧରାଇ ଦେଲେ, ପ୍ରତି ଶାଳପତ୍ରରେ ଦିଆଗଲା 4ଟି ଲେଖାଏଁ ପୁଷ ପିଠା। ପୁଷ ପିଠା ଗୁଡ଼ିକ ଆମ ଇଆଡ଼ର ଭଜା ମଣ୍ଡା ପିଠା ଭଳି, କିନ୍ତୁ ଗୋଲ ନ ହୋଇ ଲମ୍ବା ଆକାରର, ଠିକ୍ ଅଛି। ପିଲା ଏ ମହା ଆନନ୍ଦରେ ପୁଷ ପିଠା ଖାଇ କ'ଣ ପାଣି ପିଇଲେ, ଆଉ ଅଇଁଠା ପତ୍ର ଗୁଡ଼ିକୁ ପାଖରେ ଥିବା ଗୋଟିଏ ଗାତରେ ଭର୍ତ୍ତି କରିଦେଲେ, ଅଇଁଠା ପତ୍ର ଆଉ ଏଣେ ତେଣେ ପଡ଼ିଲା ନାହିଁ। ତାପରେ କିଛି ବେଳ ଯାଏଁ ଚାଲିଲା ନାନା ରକମର ବାଗୁଡ଼ି ଖେଳ। ଖେଳ ଶେଷରେ ବ୍ରତଚାରୀ ନାଚ ହେଲା, ପିଲାଏ ଗୋଟିଏ ଆମ୍ବ ଗଛର ଚାରିପଟେ ତାଳି ବଜେଇ ନାଚିଲେ, ଆଉ ପୁଣି ଆମା ଦେ ଶାନ୍ତିନିକେତନ ଗୀତଟି ଗାଇଲେ। 9ଟା ବେଳକୁ ସେଇ ଆମ୍ବ ଗଛ ମୂଳର ଗୋଟିଏ ବେଦୀ ଉପରେ ଆସି ବସିଲେ ନିଜେ କିଏ, ରବୀନ୍ଦ୍ରନାଥ ଠାକୁର। ତାଙ୍କର ଚେହେରା ଏତେ ସୁନ୍ଦର।